ତୃତୀୟ ବିଶ୍ୱନିୟନ୍ତାଙ୍କ ରଥସେବା ସମ୍ମାନ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଶେଷ ହୋଇଯାଇଛି। ବିପୁଳ ଭକ୍ତଙ୍କ ସମାଗମ ହେତୁ ସମସ୍ତ ସହଯୋଗ ସର୍ବୋପରି ବିଶ୍ୱନିୟନ୍ତାଙ୍କ ଆଶୀର୍ବାଦରୁ ଏହା ସଫଳ ହୋଇଛି। ତେଣୁ ରଥ ନିର୍ମାଣ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିବା ସେବାୟତ ରଥ ସେବକ ପ୍ରଶାସନିକ କର୍ମକର୍ତ୍ତା ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ଧନ୍ୟବାଦର ପାତ୍ର ବୋଲି କହିଛନ୍ତି ଅତିଥିମାନେ। ଆଜି ପୁରୀ ରାଜଭବନ ପରିସରରେ ରଥସେବା ସମ୍ମାନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ରଥଯାତ୍ରାର ସଫଳତା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ପୁରୀ ଏକ ଶ୍ରେଷ୍ଠ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ ହେବ ବୋଲି କହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ମହାପ୍ରଭୁଙ୍କ ଯାତ୍ରାକୁ ନିଜେ ମହାପ୍ରଭୁ ପରିଚାଳନା କରନ୍ତି, ତେବେ ଆମେ ସମସ୍ତେ ସହଯୋଗୀ ଭାବେ କାର୍ଯ୍ୟ କରି ଏହାକୁ ସଫଳ କରିପାରିବା ବୋଲି କହିଥିଲେ। କୁମାର ଦାସ ମହୋଦୟ ଉପସ୍ଥିତ, ତାଙ୍କର CMD ଆଜିର ଯିଏ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଆମର ଉପସ୍ଥିତ ଅଛନ୍ତି। ସତରେ ତାଙ୍କରି ନାମରେ ଅମୃତ, ତାଙ୍କ ଦର୍ଶନରେ ଅମୃତ, ଆଉ ତାଙ୍କରି କୃପାରୁ ଏ ଜଗତ ମଧ୍ୟ ଅମୃତମୟ। ଯିଏ ସକଳ ଭାବନାର ମୌଳିକ ଉତ୍ସ, ସେ ହେଲେ ଜଗନ୍ନାଥ, ସେ ହେଲେ ଜଗନ୍ନାଥ, ସେ ହେଲେ ଜଗନ୍ନାଥ। ମହାପ୍ରଭୁଙ୍କର ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି, ନୀରବ ପ୍ରାର୍ଥନା ସରିଛି। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ରାଜେଶ କୁମାର ମହାନ୍ତି ଆନୁଷ୍ଠାନିକ ଭାବେ ସ୍ୱାଗତ ଭାଷଣ। ଆପଣମାନେ କିଛି ବି ଲୋକ କଥା ବି ଉଠାଇଲେ ଯେ ସଭାପତିକି କାହିଁ ଦିଆଗଲା ନାହିଁ, ସମ୍ପାଦକଙ୍କୁ କାହିଁ ଦିଆଗଲା, ସେ ବିଷୟରେ ମଧ୍ୟ ଆମେ ସମସ୍ତଙ୍କୁ କହିଲୁ ନା ଏ ବର୍ଷ ଆମେ ସମସ୍ତ ନିଯୋଗର ସମ୍ପାଦକମାନଙ୍କୁ ଦେଉଛୁ। ଆମ ଗହଣରେ ଗଣେଶ ଲାଲ ମହୋଦୟ ଉପସ୍ଥିତ ହେବା କଥା, କିନ୍ତୁ 3 ଦିନ ଧରି କ୍ଷେତ୍ର ସୂଚନାର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ନାଲକୋର ଅଧ୍ୟକ୍ଷ ତଥା MD ଶ୍ରୀଧର ପାତ୍ର, ଓଡ଼ିଶା ମୋ ପରିବାରର ସଞ୍ଚାଳକ ସୁଭାଷିଷ କୁଣ୍ଟିଆ ପ୍ରମୁଖ ରଥ ନିର୍ମାଣ ରଥଯାତ୍ରା ଠାରୁ ମହାପ୍ରଭୁଙ୍କ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସେବାର ଅତ୍ୟନ୍ତ ଉଚ୍ଚକୋଟୀର ଓ ଏହାର ସମସ୍ତ ସେବାର ସେବକମାନେ ସେବକମାନଙ୍କ ନିଷ୍ଠାପର ସମର୍ପିତ ସେବା ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରାରମ୍ଭରେ ଶ୍ରୀକ୍ଷେତ୍ରର ସୂଚନାର ସମ୍ପାଦକ ରାଜେଶ କୁମାର ମହାନ୍ତି ସମସ୍ତଙ୍କୁ ସ୍ୱାଗତ, ଅତିଥି ପରିଚୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସଂଯୋଜକ ଶ୍ୟାମ ସୁନ୍ଦର ସେନାପତି ଓ ବିଶ୍ୱନାଥ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଆଜି ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମ ଗହଣରେ ମହାମହିମ ରାଜ୍ୟପାଳ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଆଜି ଏଠି ପୁରୀ ସହର ବହୁତ ବରିଷ୍ଠ ବିଶିଷ୍ଟ ନାଗରିକ ସେବାୟତମାନେ ଉପସ୍ଥିତ ଅଛନ୍ତି। ଏଭଳି ଏକ ଅଭିନବ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିବା ନିଜକୁ ଧନ୍ୟବାଦ କରୁଛି। ବାସ୍ତବତଃ ଏହି କାର୍ଯ୍ୟକ୍ରମ ମହାବଳୀ ରାଜ୍ୟମାନଙ୍କ ଆଗ୍ରହ କ୍ରମେ ରାଜଭବନ ପରିସର ହୋଇଛି, କିନ୍ତୁ କୌଣସି ଅନିର୍ବାଚିତ କାରଣ ମହାମୂଳ ରାଜ୍ୟପାଳ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇପାରିଲେ ନାହିଁ, କିନ୍ତୁ ସେ ତାଙ୍କ ସମସ୍ତ ଶୁଭେଚ୍ଛା ଅଭିନନ୍ଦନ ସେବାୟତମାନଙ୍କୁ ସମ୍ବର୍ଦ୍ଧିତ କୃତିମାନଙ୍କୁ ସେବାୟତମାନଙ୍କୁ ସେବକମାନଙ୍କୁ ଜଣାଇଛନ୍ତି। ଏବଂ ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ରଥଯାତ୍ରାର ସଫଳ କାର୍ଯ୍ୟାନ୍ୱୟନ ଯେଉଁମାନେ କରୁଛନ୍ତି ତାଙ୍କୁ ଗୋଟିଏ ସମ୍ବର୍ଦ୍ଧନା ଦେଲେ ଆଶା କରିବୁ ଭବିଷ୍ୟତରେ ଏଭଳି ଏକ କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ
ଏବଂ ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଉଲ୍ଲେଖନୀୟ ପ୍ରେରଣାଦୀ ପଦକ୍ଷେପ ବୋଲି ମୁଁ ଅନୁଭବ କରୁଛି। ରଥସର ସମ୍ମାନ 2023 ଉପଲକ୍ଷେ ମଞ୍ଚରେ ବିରାଜମାନ ଆପଣଙ୍କର ପ୍ରିୟ ବିଧାୟକ ମାଟିର ସୂଚକ ସନ୍ତାନ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସମ୍ମାନସ୍ପଦ ବିଧାୟକ ତଥା ଆମମାନଙ୍କ ସମସ୍ତଙ୍କର ପ୍ରିୟ ଉପଦେଷ୍ଟା ଗୌରୀ ହରି ପ୍ରଧାନ, ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର, ସଂଗଠନ ସମ୍ପାଦକ ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ନାରାୟଣ ପାତ୍ର, ପୁଷ୍କର ସାହୁ, ପୂର୍ଣ୍ଣଚନ୍ଦ୍ର ଓଝା, ଦାମଦର ଶତପଥୀ ଓ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରେ ଅତିଥିମାନେ ସେବାୟତ, ରଥ ନିର୍ମାଣ ସେବକ, ପ୍ରଶାସନିକ ଅଧିକାରୀ ଓ ଅନ୍ୟାନ୍ୟ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ।